ରକ୍ତପାତ ହୋଲି ଖେଳିବ ମନେ ରଖନ୍ତୁ। ଯୋ ପୋଲିସ ମାନେ ଆଜି ପୋଲିସ ହେଉଛନ୍ତି ଗଞ୍ଜାର ମାଫିଆ ଡନ୍, ଏମାନଙ୍କ ଦ୍ୱାରା ଗଞ୍ଜେଇ ଆଜି ଚାରିଆଡ଼େ ଇଏ ହେଉଛି। ଏମାନେ ଲୋକଙ୍କ ଘରୁ ରାତି ଅଧରେ ମାନେ ପଶୁଛନ୍ତି, ମା ମାନଙ୍କୁ ମଧ୍ୟ ବଳତ୍କାର କରୁଛନ୍ତି, ଗଞ୍ଜାଇ ଆଣୁଛନ୍ତି, ଥାନାରେ ଗଞ୍ଜାଇ ବିକୁଛନ୍ତି ଏବଂ ଗାତ ପିଛା ହଜାର ମାନେ 50 ଟଙ୍କା ଲେଖା ନେଉଛନ୍ତି। ପୋଲିସ ଲଗାଅ ବୋଲିକିନା ଜନସାଧାରଣଙ୍କୁ ବର୍ଦିରେ ଲାଗିଲା ମୃତ୍ୟୁର କଳଙ୍କ। ଗୋଛାପଡ଼ା ଥାନା ଡାଙ୍ଗାଣମୁ ଘାଟିରେ କଣ୍ଟାମାଳ ଅଞ୍ଚଳର ଜ୍ୟେଷ୍ଠ ବଣ୍ଡିଙ୍କୀ ହତ୍ୟା ଘଟଣା। ଥାନାରେ ତଦନ୍ତ ପାଇଁ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଟିମ୍। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଆସିବା ପରେ ବାତିଲ ହେଲା ଥାନା ଘେରାଉ। ବହୁଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ବାଳନ୍ଦାପଡ଼ା ଫାଣ୍ଡି ଅଧୀନରେ ଥିବା ଲୋଇସିଂ ପଞ୍ଚାୟତର ଡାଙ୍ଗାଣମୁ ଗାଁ ନିକଟରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଞ୍ଚଳର ଜ୍ୟେଷ୍ଠ ବଣ୍ଡକି ନାମକ ଜଣେ ଯୁବକଙ୍କ ହତ୍ୟା ଘଟଣାରେ ଶନିବାର ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ଏହି ନିର୍ଦ୍ଦେଶନାମା ଜାରି କରିବା ପରେ ଗୋଛାପଡ଼ା ଥାନାକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି କ୍ରାଇମବ୍ରାଞ୍ଚର 3 ଜଣିଆ ଏକ ସ୍ୱତନ୍ତ୍ର ଟିମ୍। କ୍ରାଇମବ୍ରାଞ୍ଚ ରଜତ କୁମାର ରାୟ ନାମକ ଜଣେ ଡିଏସ୍ପି ଘଟଣାର ତଦନ୍ତ ଦାୟିତ୍ୱ ନେଇଥିବା ବେଳେ ଶନିବାର 3 ଜଣିଆ ଟିମ୍ ଆସି ଗୋଛାପଡ଼ା ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିଆଇଡିସି ଓଡ଼ିଶା, ଆମେ ଗୋଛାପଡ଼ା ଥାନାର କେସ୍ ନମ୍ବର 170/2024 ତାକୁ ଆମେ ଟେକ୍ ଓଭର କରିଛୁ ଇନଭେଷ୍ଟିଗେସନ୍। ଆମର ଏହି ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚରେ ମଧ୍ୟ ଏକ କେସ୍ ରୁଜୁ ହୋଇଛି, ମାମଲା ରୁଜୁ ହୋଇଛି ଏବଂ ଆମେ ତା'ର ତଦନ୍ତ କରୁଛୁ। ଆଜି ଆମେ ସାଇଣ୍ଟିଫିକ୍ ଟିମ୍ ସାଙ୍ଗରେ ଏବଂ ଅନ୍ୟାନ୍ୟ ସାଇବର ଏକ୍ସପର୍ଟ ସାଙ୍ଗରେ ଟିମ୍ ସ୍ପଟ୍ ଭିଜିଟ୍ କରିଛୁ କାଲି ଏବଂ ଏହି ତଦନ୍ତ ପ୍ରକ୍ରିୟା ଜାରି ରହିବ, ଆପଣମାନଙ୍କୁ ଉଚିତ ସମୟରେ ଡେଭଲପମେଣ୍ଟ ଜଣାଇ ଦିଏ। ପ୍ରଥମେ ଗୋଛାପଡ଼ା ଥାନାରେ କନ୍ଧମାଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବଳଭଦ୍ର ଦୀପ ଓ ଏସ୍ଡିପିଓ ସୁପ୍ରେଶନ ମଲ୍ଲିକଙ୍କ ସହ ଆଲୋଚନା କରିବା ସହ ଜବତ ହୋଇ ଥାନାରେ ଥିବା ମୃତ ଜ୍ୟେଷ୍ଠ ବଣ୍ଡିକିଙ୍କ ବାଇକ୍କୁ ଦେଖିଥିଲେ ଏବଂ ପରେ ଏହି ଟିମ୍ ଘଟଣାସ୍ଥଳକୁ ଯାଇ କେଉଁ ପରିସ୍ଥିତିରେ ତାଙ୍କର ହତ୍ୟା ହୋଇଥିଲା ତାହାର ସ୍ଥିତି ପରଖିଥିଲେ। ସେପଟେ ଏହି ଟିମ୍ ସହ ସାଇଣ୍ଟିଫିକ୍ ଟିମ୍, ସାଇବର ଟିମ୍ ଓ ସ୍ପେଶାଲ ସ୍କ୍ୱାଡ୍ର ଏକ ଟିମ୍ ମଧ୍ୟ ରହିଥିବା ସୂଚନା ମିଳିଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ହୋଇଥିବା ବେଳେ ଏହାକୁ ନେଇ ଶନିବାର ମୃତକଙ୍କ ପରିବାର ଲୋକଙ୍କ ସହ କଣ୍ଟାମାଳ ଅଞ୍ଚଳର ଜନସାଧାରଣ ଓ ଗୋଛାପଡ଼ା ଅଞ୍ଚଳର ଜନସାଧାରଣ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଥାନା ଘେରାଉ କରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଶନିବାର ସକାଳ 10:00 ସମୟରେ ଘଟଣାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିବା ପରେ ଥାନା ଘେରାଉକୁ ସ୍ଥଗିତ କରାଯିବା ସହ ଗୋଛାପଡ଼ାଠାରେ ଥିବା କୁଇ ସମାଜ ସେବା ସମିତିର କାର୍ଯ୍ୟାଳୟଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଲାଗୁଡ଼ା ସରପଞ୍ଚ ତଥା ବିଜେପି ନେତା ରୋହିତ କହଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ପୂର୍ବତନ ବିଧାୟକ ଅଙ୍ଗଦ କହଁରଙ୍କ ସହ କୁଇ ସମାଜର ଜିଲ୍ଲା ସଭାପତି ସୁଦର୍ଶନ କହଁର, ବିଜେପି ନେତା ଗୋଲକ କହଁର, ରଘୁପତି କହଁର ଓ ଅଞ୍ଚଳର ଶତାଧିକ ଲୋକେ ଉପସ୍ଥିତ ରହିଥିଲେ। ପରେ ଏହି ଘଟଣାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଜିଲ୍ଲା ମୁଖ୍ୟାଳୟଙ୍କୁ ଆସିନଥିବା ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଓ କନ୍ଧମାଳ ଜିଲ୍ଲାରେ ଆରକ୍ଷୀ ଅଧୀକ୍ଷକ ଭାବରେ ନୂତନ ଭାବରେ ଯୋଗ ଦେଇଥିବା ଶ୍ରୀ ହରିଶ ବିସିଙ୍କୁ ଆନ୍ଦୋଳନକାରୀମାନେ ଭେଟିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ସୂଚନା ଅନୁସାରେ ଗତ 26 ତାରିଖ ଦିନ ଗୋଛାପଡ଼ା ଥାନାରେ ଜଣେ ଏସ୍ସି, ଜଣେ ହାବିଲଦାର, ଜଣେ ହୋମଗାର୍ଡ ଡ୍ରାଇଭର ଓ ଅନ୍ୟ 2 ଜଣ ହୋମଗାର୍ଡ ଗଞ୍ଜେଇ ଧରିବା ନାଁରେ କଣ୍ଟାମାଳ ଅଞ୍ଚଳର ଜ୍ୟେଷ୍ଠ ବଣ୍ଡକି ନାମକ ଜଣେ ଯୁବକଙ୍କୁ ହତ୍ୟା କରିଦେଇଥିବା ନେଇ ମୃତକଙ୍କ ସ୍ତ୍ରୀ ଗୋଛାପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଘଟଣାକୁ ନେଇ ଗୋଛାପଡ଼ା ଥାନାରେ ଏକ ହତ୍ୟା ମାମଲା ରୁଜୁ କରିବା ସହ ଜିଲ୍ଲା ଏସ୍ପି କମଳ କୁମାର ପଣ୍ଡା ନାମକ ଜଣେ ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦେବା ସହ କାର୍ଯ୍ୟରେ ଅବହେଳା ପାଇଁ ଜଣେ ଏସ୍ସି ଓ ଜଣେ ହାବିଲଦାରଙ୍କୁ ଚାକିରିରୁ ନିଲମ୍ବନ କରିବା ସହ 3 ଜଣ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର କରି ତଦନ୍ତ ଜାରି ରଖିଥିଲେ। ସେପଟେ ଶନିବାର ହେବାକୁ ଥିବା ଆନ୍ଦୋଳନ ପାଇଁ ଆନ୍ଦୋଳନକାରୀମାନେ ଏକାଠି ହେଉଥିବା ସମୟରେ ଗୋଛାପଡ଼ା ଥାନାରେ ପୂର୍ବତନ ଥାନା ଅଧିକାରୀ ପ୍ରଭାତ କୁମାର ବେହେରା ଗୁପ୍ତ ଭାବରେ ଆନ୍ଦୋଳନକାରୀମାନଙ୍କ ସହ କଥାବାର୍ତ୍ତା କରିବା ସହ ବୁଝାସୁଝା କରିଥିଲେ, ଯାହାଫଳରେ ଥାନା ଘେରାଉ ଭଳି ଏକ ବଡ଼ ଧରଣର ଆନ୍ଦୋଳନ ସ୍ଥଗିତ ହୋଇପାରିଥିଲା। ସେପଟେ ଆନ୍ଦୋଳନ ହେବାର ପୂର୍ବ ସୂଚନା ପାଇ ସୁରକ୍ଷା ଦୃଷ୍ଟିରୁ ଗୋଛାପଡ଼ା ଥାନା ପରିସର ପୋଲିସ ଛାଉଣିରେ ପରିଣତ ହୋଇଥିବା ବେଳେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହ ସଦର ଏସ୍ଡିପିଓ ସୁପ୍ରଶନ ମଲ୍ଲିକ ଓ ଜିଲ୍ଲାର ଅନେକ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ମୋ ନାଁ ରୋହିତ କହଁର, ମୁଁ ସଲାଗୁଡ଼ା ସରପଞ୍ଚ। 26/9/2024 ଦିନ ପୋଲିସ ଗୁଛାପଡ଼ାରେ ପେଟ୍ରୋଲିଂ କରୁଥିବା ସମୟରେ
ଡାଙ୍ଗାଡ଼ାମ ଘାଟିରେ ମୁରୁମ ଭାବରେ ହତ୍ୟା କରିଥିଲା ଆମ ପାଖରେ ସମ୍ପୂର୍ଣ୍ଣ ଭାବରେ ପ୍ରୁଫ୍ ଅଛି କାରଣ ଏମାନେ ପୁଲିସ ମାନେ ତାଙ୍କୁ ଟେଙ୍ଗାରେ ବାଡ଼େଇ ବାଡ଼େଇ ମାରିଲେ ଦିନ 12ଟାରେ ମାନେ ତାଙ୍କ ପାଖରେ ଜଣେ ପିଲା ଡେଇଁକିନା ମଧ୍ୟ ପଳାଇଛି ଏବଂ ସେମାନେ ବାଇକ୍ ମଧ୍ୟ ସେଇଟା ଆଣିଛନ୍ତି ଆମ ପାଖରେ ପ୍ରୁଫ୍ ଏବଂ ଏମାନେ ଗୁଛାପଡ଼ାରୁ 2 କିଲୋମିଟର ଦୂର ଡିଡ଼ମା ଘାଟରେ ତାଙ୍କୁ ଡ୍ୟୁଟି ଦିଆଯାଇଥିଲା ମାନେ ସିସି ମାନେ ଏମାନେ 25-30 କିଲୋମିଟର ଦୂରରେ ଯାଇକିନା ଡ୍ୟୁଟି କରିଯାଇଥିଲେ କିନ୍ତୁ ସେହି ସମୟରେ ଏ ବ୍ୟକ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ବେଗରେ ଗଞ୍ଜେଇ ଆଣୁଥିଲେ ଯେତେବେଳେ ହାତ ମାରିଲେ ସେତେବେଳେ କିଏ ରହିନଥିଲା ଏବଂ ଯେତେବେଳେ ଗୋଲେଇଲେ ଘାଟି ପାହାଡ଼ ଏରିଆ ସେଥିର ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ଥିଲା ରାଇଟ୍ ସାଇଡ଼୍ରେ ସେ ରାସ୍ତାରେ ଯେତେବେଳେ ଗଲେ ଗଡ଼ିବାକୁ ଘାଟି ପଡ଼ିଲା ସେତେବେଳେ ତାଙ୍କର ମୌସୁମୀ ପାଇଲା ନାହିଁ ଏହି ସମୟରେ ଏମାନେ ପୁରା ପୁଲିସ ମାନେ ତାଙ୍କୁ ଧରିଥିଲେ କାବୁ କରି ପଛକାନି ଇଏ କରି ଆଉ ତା ବୁଲର ପୁରା କବାଟ ମଧ୍ୟ ଖୋଲୁନି ଯେଉଁ ପୁଲିସ ଗାଡ଼ିରେ ଏମିତି ଧରିଥିଲେ ସେ ଗାଡ଼ିର ଏବଂ ଆଉ ଜଣେ ଯେତେବେଳେ ଧରିଥିଲେ ଗାଡ଼ି ଭିତରୁ ଥାଇକିନା ଏମାନେ ଡେଇଁବାରେ ସକ୍ଷମ ହୋଇକିନା ସେ ପଳାଇବାର ଖସିକିନା ପଳାଇଲେ କିନ୍ତୁ କିଛି ଦୂର ଦେଖିଲା ବେଳକୁ ଏମାନେ ପୁରା ତାଙ୍କୁ ଠେଙ୍ଗାରେ ବାଡ଼ାଉଥିଲେ ଆଉ ସେ କଲବଲରେ ପଳାଇଲେ ଆଉ ସେ ଲୋକଟା ବଞ୍ଚିକିନା ଅଛି କିନ୍ତୁ ଆମେ ଯେଉଁଦିନ ଇଏ ହେଲା ଏତେ ଦିନ ଥାଇକିନା ମଧ୍ୟ ତାଙ୍କୁ ଆରେଷ୍ଟ କରିନଥିଲେ ଯେହେତୁ ଏତେ ଏଭିଡ଼େନ୍ସ ଥାଇକିନା ମଧ୍ୟ ତାଙ୍କୁ ଆରେଷ୍ଟ କଲେ ନାହିଁ ସେଥିପାଇଁ ଆଜି ଆମେ ଏ ଦାବିପତ୍ର ଦେବା ପାଇଁ ଆମେ ପୁରା ଗୁଛାପଡ଼ାରେ ଆନ୍ଦୋଳନରେ ବସିଥିଲୁ କାରଣ ତାଙ୍କେ କହିଲେ ଆସନ୍ତୁ ଏଠି ଡିଆଇଜି ଆସିଛି ଏବଂ କ୍ରାଇମବ୍ରାଞ୍ଚକୁ ଆମେ ଦେବୁ ବୋଲି କହିବାରୁ ଆମେ ଏଠିକୁ ଆସିଛୁ ଆମେ 15 ଦିନ ସମୟ ଦେଉଛୁ 15 ଦିନ ସମୟ ମଧ୍ୟରେ ଯଦି କିଛି ଦାବିପତ୍ର ନହେଲା 16 ଦିନ ବେଳକୁ ଭୟଙ୍କର ରୂପ ଧାରଣ ନେବ ସେତେବେଳକୁ ଏ ଜିଲ୍ଲା ପ୍ରଶାସନ ଦାୟୀ ରହିବ ରକ୍ତପାତ ହୋଲି ଖେଳିବ ମନେ ରଖନ୍ତୁ ଯେଉଁ ପୋଲିସ ମାନେ ଆଜି ପୋଲିସ ହେଉଛନ୍ତି ଗଞ୍ଜାର ମାଫିଆ ଡନ୍ ଏମାନଙ୍କ ଦ୍ୱାରା ଗଞ୍ଜେଇ ଆଜି ଚାରିଆଡ଼େ ଇଏ ହେଉଛି ଏମାନେ ଲୋକଙ୍କ ଘରୁ ରାତି ଅଧରେ ମାନେ ପଶୁଛନ୍ତି ମା ମାନଙ୍କୁ ମଧ୍ୟ ବଳତ୍କାର କରୁଛନ୍ତି ଗଞ୍ଜେଇ ଆଣୁଛନ୍ତି ଥାନାରେ ଗଞ୍ଜେଇ ବିକୁଛନ୍ତି ଏବଂ ଗତ ପିଛା 1000 ମାନେ 50 ଟଙ୍କା ଲେଖା ନେଉଛନ୍ତି ଏ ପୋଲିସ ଲଗାଅ ବୋଲିକିନା ଜନସାଧାରଣଙ୍କୁ ଏମାନେ ଛୁଟିଆ ଲୋକ ନୁହେଁ ଏମାନଙ୍କ ଦ୍ୱାରା ଆଜି ଦିନକୁ ଦିନକୁ ବହୁତ କ୍ରାଇମ୍ ହେଇଯାଉଛି କେମିତି ରହିବନି ଦିନ 12ଟା ଅଧରେ ବା ତାକୁ ଇଏ କଲେ ହଁ ତାର ବାଇକ୍ ଆଣିଛନ୍ତି ଏମାନେ ମଧ୍ୟ ଗୁଡ଼ାଇଛନ୍ତି ବାଇକ୍ରୁ ଯେଉଁ ମୃତ ଲୋକଙ୍କର ପରିବାର ଲୋକଙ୍କୁ ମଧ୍ୟ 30,000 ଟଙ୍କା ଦେଲେ ଏ ବାଇକ୍ଟା ନେବ ବୋଲିକିନା କହୁଥିଲେ ଏତେ ଏଭିଡ଼େନ୍ସ ଦେଇକିନା ଏସ୍ପି ଆଜି ପର୍ଯ୍ୟନ୍ତ ତାଙ୍କୁ ଗିରଫ କରିନାହାନ୍ତି ଆଣିକିନା ଏତେ ନିଲମ୍ବନ କଲୁବନ ହେଡ଼କ୍ୱାର୍ଟର ରଖିଛନ୍ତି ସେମାନେ କେସ୍ରେ ତ ଲଢ଼ିକିନା ସେମାନେ ଚାକିରି ପାଇବେ ଏମାନେ ଆମକୁ କ'ଣ ମାନେ ଜନସାଧାରଣଙ୍କୁ ଦେଖାଇବା ପାଇଁ ନିଲମ୍ବନ କଲୁ ବୋଲିକିନା ଆମକୁ ଗୋଟେ ବାସ୍ ଫଟୋ ମାରିଦେଲେ ଆମେ ଚାହୁଁଛୁ ନ୍ୟାୟ ଦରକାର ଏବଂ ତାଙ୍କ ଘରର ପରିବାର ଲୋକଙ୍କୁ 20 ଲକ୍ଷ ଟଙ୍କା ଦିଆଯାଉ ତାଙ୍କ ସ୍ତ୍ରୀକୁ ଗୋଟିଏ ମାନେ ଭରଣ ପୋଷଣ ପାଇଁ ଚାକିରି ଖଣ୍ଡେକ ଦିଆଯାଉ ତାର ଯୋଗ୍ୟତା ଦେଖିକିନା ଏବଂ ପିଲା ଛୁଆ ତାଙ୍କର 2ଟା ଅଛନ୍ତି ଏମାନଙ୍କୁ ପୁରା ଏରୁ ଜେଡ୍ ପର୍ଯ୍ୟନ୍ତ ଶିକ୍ଷା ପାଇଁ ପୁରା ସରକାର ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରାଯାଉ ଏବଂ ତାଙ୍କୁ ତୁରନ୍ତ ଯେଉଁ ଅଭିଯୁକ୍ତମାନଙ୍କର ମଧ୍ୟ ନା ଏଭିଡ଼େନ୍ସ ଅଛି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଯଦି ନ ଗିରଫ କରାଯାଏ ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେଲା ବେଳକୁ ଏ ସରକାର ହିଁ ଦାୟୀ ରହିବ ମାନେ ସୁମନ୍ତୀ ବଣ୍ଡକି ଆଜ୍ଞା 24 ତାରିଖରେ ମୋର ସ୍ୱାମୀ ମାନେ ପୋଲିସ ଧରିଥିଲେ ମୋର ସ୍ୱାମୀକି ସେଦିନ ମର୍ଡ଼ର କରିକି ଫିକି ଦେଇଛନ୍ତି ଆଜ୍ଞା ଏତେ ଦିନ ହେଲାନ ଆମେ ଥାନାକେ ଅଭିଯୋଗ ଦେଉଛୁ କୌଣସି ପୋଲିସ କୌଣସି ଡିପାର୍ଟମେଣ୍ଟ ମୋର କଥାକେ ଶୁଣବାନି ଆଜି ଗୁଛା ଥାନାକେ ଯାଇଥିଲୁ ସେନେ ବି ଶୁଣିଲେନି ତାପରେ ଏଇଟା ଫୁଲବାଣୀକି ଆସିଥିଲୁ ଆଜ୍ଞା ବି କହିଲେ କି ଆମେ କ୍ରାଇମବ୍ରାଞ୍ଚ ରିପୋର୍ଟ ମାଲିକକୁ ଦେଇଦେଇଛୁ ଆମର ହାତେ ଆଉ କିଛି ନାହିଁନ ଆମେ କିଛି ନେଇ କପାରୁ ସେମାନେ ଯାହା କରିବେ ଆଉ ସେମାନେ ଖୋଜିବେ ସେଟା କହିଲେ ଆଜ୍ଞା ଏତେ ଦିନ ହେଲାନ ମୋର ସ୍ୱାମୀକେ ଗୋଟେ ପୋଲିସ ମାନେ ମର୍ଡ଼ର କରିକି ଫିଙ୍କି ଦେଇଛନ୍ ତାକୁ ଆରେଷ୍ଟ କାଁ ହେଲା ଜିନି କରାଯିବା ସେମାନଙ୍କେ କାଁକେ ଖାଲି ସସ୍ପେଣ୍ଡ କରାଯାଇଛି ଯଦି ଆଜି ଗୋଟେ ପବ୍ଲିକ ଯଦି କୌଣସି ଗୋଟେ ପୋଲିସକେ ଯଦି ଏନ୍ତା ପିଟିଥିତା କି ତାକୁ ଯଦି ହତ୍ୟା କରିଥିତା ସେ ପବ୍ଲିକ କାଣ ପୋଲିସ ନେଇ ଦଣ୍ଡ ଦେଇଥିତା କାଁ ତାହାକେ ଆରେଷ୍ଟ ନେଇ କରିଥିତା ଯଦି ସେ ଜାଗାରେ ଯଦି ପୋଲିସ ଗୋଟେ ଯଦି ଗୋଟେ ପବ୍ଲିକକେ ଯଦି ମାରିଦେଇଛି ତ ପୋଲିସ କାଁ ଯେ ଆକ୍ସନ୍ ନେଇ ନେବାର ଖାଲି ତାହାକେ ସସ୍ପେଣ୍ଡ କରିଦେଇଛେ କାଁ ହେଲା ଯେ ତାହାକେ ପୋଲିସ ବୋଲିକରି କାଣ ତାର ଅଧିକାର ଅଧିକା ଅଛେ କାଁ ତାହାକେ କାଁ ହେଲା ଯେ ଦଣ୍ଡ ନେଇ ଦେବା ତାହାକେ କାଁ ହେଲା ଯେ ଆରେଷ୍ଟ ନେଇ କରିବା କୌଣସି ଡିପାର୍ଟମେଣ୍ଟ ମୋର କଥା ଶୁଣବାର ନାହିଁ ଆଜ୍ଞା ମୋର ଯୁଡ଼େ ଛୁଆ ମୁଇଁ କେମିତି ହିସାବରେ ଚଲମି ମୋତେ କିଏ ନିଆ ଦେବ ଆଜ୍ଞା ସେ ଥାନାକେ ଯାଇଥିଲୁ ସେମାନେ କହିଲେ କି ଇଚ୍ଛି ନିକା ସେ ଆଜ୍ଞା ହରକନିକ ଯାଇଥିଲେ ଆପଣ କେମିତି କହିବେ ଆଜ୍ଞା ହଁ ପୋଲିସ ନ ଆମେ ମୁଁ କନଫର୍ମ ଆଜ୍ଞା ପୋଲିସ ହିଁ ନ ମାରିଛି ପୋଲିସ ଯଦି ନି ମାରି ତାହେଲେ କେନ୍ ହିସାବରେ ତାହାକୁ ସସ୍ପେଣ୍ଡ କରା ଦିଆଗଲା ସେ ପାଞ୍ଚ ଗାଡ଼ି ଯଦି ଥାନାରେ ଅଛେ ତାହେଲେ କାଁ ହେଲା ଯେ ସେମାନଙ୍କେ ସସ୍ପେଣ୍ଡ କରାଗଲା ଆର୍ ତାକୁ ହାଜତକୁ କାଁ ହେଲା ଯେ ନି ନେବାର ତାହେଲେ ପଇସା ବି ମାଗିଥିଲେ ଆଜ୍ଞା ଆମେ ଯେନ୍ ପହଲାରେ ମୋ ସ୍ୱାମୀ ହଜିଗଲେ ବୋଲିକରି ସେ ମୋର ସ୍ୱାମୀ ଫୋନ୍ କରିଥିଲି ମୋର ସ୍ୱାମୀକି କହିଲେ କି ମୋତେ ପୋଲିସ ଧରିଛନ୍ ବୋଲିକରି ତାପରେ ଆଜ୍ଞା ଆମେ ଥାନାକେ ଯାଇଥିଲୁ
थाना मैंने कहले कि आम घुंडामल थाना आम नहीं धरी कहली तापर घुंडामड़ा घुंटापड़ा थाना के जातुनु सेने भी कहले कि नहीं धरी बोल के गुच्छापड़ा थाना के पहला रे आसनु पहला रे कहले कि नहीं आम नहीं धरी बोल के टिके परे कहले कि हाँ आम से गाड़ी धरी जूँ आ से पिला दुईटा फेराल हो गल जदि बाइक से थाने अच्छे आज्ञा मोर स्वामी गला कहीं दुई दिन पर आम जेन जगार से पुलिस मोर स्वामी के धरीथिन बोल कहले से जगह न मोर स्वामी लाश पड़ी आम आज्ञा थाना नु आम दुई दिन पटे गुच्छापड़ा नु कौन आड़े जाए से जेहतु कहले कि हाँ आम फेराल होते फेराल होगापर भी आम मो स्वामी जब फेराल है पुलिस कह अरेस्ट नहीं कला मार्गर कह फिकी देचे बाहर आज्ञा मत नया दरकार आम 2,00,000 टाँग डिमाण कर जुड़े छुआ आज मुझे कमी पोषमी मोर छुआ मान के भी नया दरकार मता पोषण से पढ़ा पढ़ी सब सरकार सुविधा करू मोर तो माँ बुआ भाई दे के आज्ञा मोर मुनस ही आम सहारा थी इतना मुझे बेसारा है मोर छुआ मानक मुझे कमी बड़ मनीष करमी मुझे कमी पढ़ामी आज्ञा ताक पेट के खाबा के दाना देमी गंजे जदि नहीं कर जाते आज्ञा ताके पुलिस आरेस्ट नहीं करके किए अधिकार देला मोर स्वामी के मर्डर कले क्या नाइन लिखा है कि जो जदि कौन भूल गला ताके पुलिस मारी कर बुदा दल फिकी दबा बोली कर आईन लिखा है के सरकारी नियम बहरी कि मनीष गोटे भूल कला ताके मारी दे कर फिकी दिखती एटा आईन लिखा है आज्ञा कि से पुलिस को खाली पर्सनाली अर्डर दिया कि तुम जदि कौन भूल रनीष गोटे के धरबू ताके मारिक फिकी देव बोल करके पर्सनाली किए गोटे अर्डर देखा आज्ञा आज्ञा मोर एत अनुरोध जे जे मोर स्वामी के मारिचन ताके आजीवन कारादंड हो ना ताके फांसी हो ये गोझापड़ार से जो केस है से केसटा को तदंत करने ओडिशा सरकार क्राइम ब्रांच को दायित्व देते से डीएसपी रजत रायर नेतृत्व में तीन जनिया पुलिस टीम आने ये आसी सारापर घटनास्थल को जैक सेठी तदंत आरंभ कर तदंत बर्तमान चलु सर देखते जो बड़ घटना आप विश्वास लगे जो परिवार अच्छा परिवार को न्याय मिल पा हाँ निश्चित भाव इन्वेस्टिगेशन को ठीक रास्ता रे त्वरान्वित करने ओडिशा सरकार उचित मन कर क्राइम ब्रांच को तदंत दायित्व दिखाई आम आशा करवा निश्चित भाव में ये केस्र जहाँ निष्कर्ष अच्छे से ठीक रास्त पहुँची मुझे सर जो सूचना थी थाना घेरव करेंगे विभिन्न दाबी नहीं कि जो दाबी था तो से विषय कौन सूचना थी और कौन है नहीं आम खबर पाई से आस गए दाबी देवे बोल कर जना जा एसपी ऑफिस रे तांकर दाबी पत्र देकी से माने पड़ी जाई छथि सर जो पांजंग सर शासन करथिन से माने सेथिले से माने संतुष्ट नै होथि आंको जो काजन छथि तांके जेल तापर इन्वेस्टिगेशन चालू छि जदि तांकर कोनोसी प्रकार संस्कृति आसे ताहेले तांकर आइन अनुसार कार्यानुष्ठान नबार किछ छ सर टीम सर को माने वर्तमान को शामिल अछि जो माने घटना स्थल को जाई छथि ए डीएसपी हमरो रजत कुमार राय अच्छा आगे सांगे आउ दुईज आसमर जे तदंतकारी ऑफिसर अच्छा डीएसपी केके पंडा सी मध्य केसर तदंत दायित्व देवे साहय करेंगे सर गोछापड़ा आसला जो ट्रांजिट टीम आसला कौन को दिग को लेकर आप आलोचना करते घटना जो तदन जो कर किसी आलोचनार किसी कम ना जहाँ तदंत दिग बाहर से अनुसार कार्यानुष्ठान सर बर्तमान गोछापड़े अप्रीतिकर पिस्थित सूचना अच्छी किसी जना पड़ना जदि सर आसे लोक मान बुझा सुझा चली पुलिस पक्ष जो मैंने मेड करते आज विभिन्न जगह मेड़ भी होता आंदोलन करने चेतावनी मत देखते कि 15 दिन सर टाइम देखते क्राइम ब्रांच रदंत जब सन्तुष्ट न होती आगामी दिन में बहुत बड़ा आंदोलन करेंगे एसपी अफिस घेरा करेंगे तापाई सर कौन लोक मान बुझा सुझा कर इन्वेस्टिगेशन गोटे दिनिया काम नुहे सेटा जे भी इन्वेस्टिगेशन करुछि स्टेप बाय स्टेप इन्वेस्टिगेशन करबा को समय सापेक्ष हो पारे से अन्य किए जदि 15 दिनिया टाइम दे तार किसी